ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତୀୟ ପ୍ରାଚୀନ ଶାସ୍ତ୍ର ହେଉ କି ଆଧୁନିକ ବିଜ୍ଞାନ ହେଉ, ସବୁଥିରେ ଆମେ ଗୋଟିଏ ସୂର୍ଯ୍ୟ, ଗୋଟିଏ ପୃଥିବୀ, ଗୋଟିଏ ଚନ୍ଦ୍ର ଦେଖି ଆସିଛୁ, ଯାହା ବିଷୟରେ ମଧ୍ୟ ଉଲ୍ଲେଖ ଅଛି। କିନ୍ତୁ ସୌରଜଗତର ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର ବୋଲି ବିବେଚନା କରିଥାଏ। କିନ୍ତୁ ସୂର୍ଯ୍ୟ ବିନା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ, ସେଥିପାଇଁ ଭାରତୀୟ ସଂସ୍କୃତିରେ ସୂର୍ଯ୍ୟକୁ ଆରାଧ୍ୟ ବୋଲି ଗ୍ରହଣ କରାଯାଇ ପୂଜା କରାଯାଏ। କିନ୍ତୁ ଆଜିର ବିଜ୍ଞାନ ଅନେକ ସମ୍ଭବକୁ ଅସମ୍ଭବ କରି ଦେଖେଇଛି। ଏବେ ବିଜ୍ଞାନ ଆଉ ପାଦେ ଆଗକୁ ଯାଇ ଆଉ ଏକ ସୂର୍ଯ୍ୟ ନିର୍ମାଣ କରିବାର ଦାବି କରିଛି, ଯାହା ଆମେ କହିପାରିବା। ବର୍ତ୍ତମାନ ଚାଇନା ବୈଜ୍ଞାନିକମାନେ କୃତ୍ରିମ ସୂର୍ଯ୍ୟ ନିର୍ମାଣ ନେଇ ଦାବି କରିଛନ୍ତି। ଡେଲି ମେଲ୍ର ଏକ ରିପୋର୍ଟ ଅନୁସାରେ ଚାଇନା ଦ୍ୱାରା ନିର୍ମିତ କୃତ୍ରିମ ସୂର୍ଯ୍ୟ ପ୍ରକୃତ ସୂର୍ଯ୍ୟଠାରୁ 10 ଗୁଣା ଶକ୍ତି ତଥା ପ୍ରକାଶ ପ୍ରଦାନ କରିବ, ଯାହାକି ମାତ୍ର 10 ସେକେଣ୍ଡରେ କୃତ୍ରିମ ସୂର୍ଯ୍ୟର ତାପ 16 କୋଟି ଡିଗ୍ରୀ ସେଲସିୟସ୍ ପାଖାପାଖି ପହଞ୍ଚିବ। ଏହାର ଅର୍ଥ ଏହାକି ପ୍ରାକୃତିକ ସୂର୍ଯ୍ୟ ତୁଳନାରେ ଏହାର ଗରମ 10 ଗୁଣା ଅଧିକ ରହିବ। କିନ୍ତୁ ବିଶେଷ କଥା ହେଉଛି ଯେ ଏହି ତାପମାତ୍ରା ପାଖାପାଖି 100 ସେକେଣ୍ଡ ପର୍ଯ୍ୟନ୍ତ ଉପସ୍ଥିତ ରହିବ, କାରଣ ଆସନ୍ତା କିଛି ସପ୍ତାହ ପାଇଁ ଚାଇନାର କହିବା କଥା ଆସନ୍ତା କିଛି ସପ୍ତାହ ପାଇଁ ଆମକୁ ସ୍ଥିର ତାପମାତ୍ରାରେ ଆମର ପ୍ରକଳ୍ପ ଚଳାଇବାକୁ ପଡ଼ିବ ବୋଲି ଯାହା କୁହାଯାଇଛି ସେଞ୍ଜିନର ସାଉଥ୍ ୟୁନିଭର୍ସିଟି ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପଦାର୍ଥ ବିଜ୍ଞାନ ବିଭାଗର ନିର୍ଦ୍ଦେଶକ ଲି ମିଆଉ କୁହନ୍ତି ଯେ 100 ସେକେଣ୍ଡ ପାଇଁ 160 ନିୟୁତ ଡିଗ୍ରୀ ତାପମାତ୍ରା ବଜାୟ ରଖିବା ମଧ୍ୟ ନିଜ ଭିତରେ ଏକ ବଡ଼ ସଫଳତା ଏବଂ ଏହାକୁ ସ୍ଥିର ରଖିବାକୁ ହେବ। ଏହି କୃତ୍ରିମ ସୂର୍ଯ୍ୟ ଚାଇନାର ଅନୁହି ରାଜ୍ୟରେ ଏକ ରିଆକ୍ଟରରେ ତିଆରି ହୋଇଛି। ଏଥିରେ ପରମାଣୁ ଫ୍ୟୁଜନର ସାହାଯ୍ୟ ନିଆଯାଇଛି। ସାଧାରଣତଃ ଏହି କୌଶଳ ମାଧ୍ୟମରେ ହାଇଡ୍ରୋଜେନ୍ ବୋମା ତିଆରି କରାଯାଇଥାଏ। ଏଥିରେ ଗରମ ପ୍ଲାଜମାକୁ ଫ୍ୟୁଜ୍ କରି ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରାଯାଏ। ଏହା ଅତ୍ୟଧିକ ଉତ୍ତାପ ସୃଷ୍ଟି କରେ। ଫ୍ରାନ୍ସରେ ଆଣବିକ ଫ୍ୟୁଜନ୍ ଉପରେ ମଧ୍ୟ କାମ ଚାଲିଛି, ଯେଉଁଟା 2025 ମସିହାରେ ଫ୍ରାନ୍ସର ଏହି ପ୍ରକଳ୍ପ ଶେଷ ହେବ ବୋଲି କୁହାଯାଇଛି। ଏହା ବ୍ୟତୀତ କୋରିଆ ମଧ୍ୟ କେସିଟିଆର୍ ମାଧ୍ୟମରେ ଏକ କୃତ୍ରିମ ସୂର୍ଯ୍ୟ ସୃଷ୍ଟି କରିବାରେ ସଫଳ ହୋଇଛି, ଯେଉଁଥିରେ 20 ସେକେଣ୍ଡ ପାଇଁ 10 କୋଟି ଡିଗ୍ରୀ ସେଲସିୟସ୍ ତାପମାତ୍ରା ସ୍ଥିର କରାଯାଇଛି। ନିଶ୍ଚିତ ଭାବରେ ଚାଇନା ଯେଉଁ ଦାବି କରୁଛି, ବର୍ତ୍ତମାନ ମୁଁ ଆକାଶରେ 2ଟା ସୂର୍ଯ୍ୟ ବାହାର କରିବି, ଯେଉଁଟା ତାପମାତ୍ରା ବହୁତ, ଯେଉଁ ଆମର ପ୍ରକୃତ ସୂର୍ଯ୍ୟ ରହିଛି ତାଠାରୁ ଅଧିକା ତାପମାତ୍ରା ଦେବ। ନିଶ୍ଚିତ ଭାବରେ ଚାଇନା କେତେ ଦୂର ସଫଳ ହେଉଛି, ଏ କଥାରେ ଚାଇନା କେତେ ଦୂର ସତ କହୁଛି, ନିଶ୍ଚିତ ଭାବରେ କଲା ପରେ ହିଁ ଜଣାପଡ଼ିବ। ତ ଏଇ କୃତ୍ରିମ ସୂର୍ଯ୍ୟ ଆସିଲେ କ'ଣ ଆମର ଏହାର ନେଗେଟିଭ୍ ଇଫେକ୍ଟ କିଛି ପଡ଼ିବ କି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।